ତ ଇହାଦେ ଇଟା ହଲଦି ମଖା ହେବା ତାକେ ସବୁ ରେଡ଼ି କରା ହଉଛେ ଶାଗ ମାନେ ଆଉ ଆପଣମାନେ ଦେଖୁନ୍ ଭିଡ଼ିଓଟା କେନ୍ତା ଲାଗୁଛେ ଭଏସ୍ ଓଭର୍ ନାଇଁ କର୍ବାର୍ ଭଲ୍ ସେଥିର୍ଲାଗି କି କାଲି ହିଁ ରାତି ବିହା ଥିଲା ଆଉ ଯେତ୍କି ଯେତ୍କି ସୁଟିଂ କର୍ବାର୍ କଥା ବିହାର କରିବି ଦେଇଥିଲି ଆଉ ବଡ଼ ମା ଗୁଟେ ଆମର୍ ଖରାପ ହେଇଗଲେ ସେଥିର୍ଲାଗି ଯାଇ ଆସିକରି ଦିହିପା ବି ମୋର ବହୁତ ଖରାପ ହେଇଯାଇଛେ ଆପଣମାନେ ଭିଡ଼ିଓ ଦେଖୁନ୍ ବହୁତ ଭଲ୍ ଲାଗ୍ବା ହଲଦିର ଏଟା ଡେକୋରେସନ୍ କରାହେଇଛେ ଯେତ୍କି କର୍ବାର୍ କଥା କରାହେଲା ସବୁ ବହୁତ ଭଲ୍ସେ ଚାଲିଥିଲା ବିହା ବି ବହୁତ ସୁରୁଖୁରୁରେ ଚଲେଇ ଦେଲୁ ଥିବାର୍ ଲାଗି କି ବିହାଟା ହେନ୍ତା ଅଟ୍କା ନାଇଁ ଯେ ଭଲ୍ ନାଇଁ ସେ ହେନ୍ତା ପୂଜାଟେ କରାହେଇଥିଲା ବି ବିହା ଘରୁ ବୋଲେ ହେଥିର୍ଲାଗି ଆଉ ଆପଣମାନେ ଦେଖୁନ୍ କେନ୍ତା କରାହଉଛେ କାଣା ଆମର୍ ସବକିରର୍ ତ ଅଲଗା ଅଲଗା ପରମ୍ପରା ଥିସି ତ ଆମର୍ଟା କାଣା ଅଛେ ଦେଖୁନ୍ ଏଟାକେ ବ୍ୟାକ୍ ସାଇଡ଼୍ରୁ ମୁଇଁ ସୁଟ୍ କରୁଛେ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ବିହାର ବ୍ଲଗ୍ ଦେଖିଲେ ଆପଣମାନେ ଜାଣିବେ ବିହାର ବ୍ଲଗ୍ରେ ବି ବହୁତ ସୁନ୍ଦର ଦେଖାଯାଉଛେ ଏଇଟା ମାନେ ବସିଛନ୍ ସବୁ ଦେଖୁନ୍ ତାର୍ ହଲଦିର କେନ୍ତା ମସ୍ତ ବନା ହେଇଛେ ଆଉ ଲୋରାସ୍ ହଲଦି ଲେଖା ହେଇଛେ ଏଟା ବୋହୂମାନେ ମୋର ବସିଛନ୍ ସମସ୍ତେ ସମସ୍ତେ ୟେଲୋ ଅରେଞ୍ଜ ହେଇଛୁଁ ତାର୍ପରେ ଏଇଟା ଭୁଜି ଚାଲ୍ଲା ଯେନ୍ମାନେ ବନ୍ଧା ବୁନ୍ଦାନି କର୍ବାର୍ ସେମାନେ ଖାଉଛନ୍ ଆଉ ଯେନ୍ମାନେ ବନ୍ଧାବେ ସେମାନେ ବସିଛନ୍ ଖାନା ବି ଭଲ୍ ବନିଥିଲା ମୁଁ ଭଲ୍ସେ କି ସୁଟିଂ ନାଇଁ କରି ସେ ସାଇଡ଼୍ ନାଇଁ ଯାଇ ବିହାଘରରେ ସବୁଆଡ଼େ ଯାଇନି ହୁଏ କେଉଁଠି ସୁଟିଂ କରିଦେବାର୍କେ ଥିଲେ ଠିକ୍ ଅଛି ବଟ୍ ମୋର ହଜବେଣ୍ଡ ବି ଏଇଟା ବାଣ୍ଟୁଛନ୍ ଦେଖିପାରୁଥିବେ ଆପଣମାନେ ଖାଇବାରଟା ଦେଉଛନ୍ ହେଥିର୍ଲାଗି ବୋଲି ତ ଦେଖୁଛନ୍ କେନ୍ତା ମଲିଚୁଆଲେ ସମସ୍ତେ ଏନ୍ତା ବନ୍ଧା ତେଲ ଯିବେ ତାହାକେ ହଲଦି ଲଗା ହେବା ତାର୍ପରେ ସବୁ ହେବା ଆପଣମାନେ ଖାଲି ଦେଖତେଲ ରହୁନ୍ ଆଉ ନେକ୍ସଟ ଭିଡ଼ିଓରେ ତ ଆଉ କିଛି ବି ଧମାଲ ଅଛେ ଇ ଭିଡ଼ିଓ ତ ଆଉ ଭଲ ଲାଗ୍ବା ଆପଣମାନଙ୍କୁ ମୁଇଁ ଜାଣିଛେ କଲ୍ ଆଉ ଆଶା କରୁଛେ ଏଇଟା ମୋର ମା ବନ୍ଦ ହେଉଛେ ଆପଣମାନେ ଦେଖୁଥିବେ ଆଉ ଏଇଟା ମୋର ଖୁଡ଼ି ତାରା ଘରୁ ମୋର ମାର ଘରୁ ଜାଣି ଅଲୋ ସରି ମୁଇଁ ଯେତେବେଳେ ଦେଖିଲେ ଏଇଟା ଏରୋପ୍ଲେନ୍ ମୁଡ଼୍ରେ ନେଇ ରଖେ କଲ୍ ପଳେଇ ଆସି ତ ମୋର ମାରା ଘରୁ ଅଲୋ ଶାଢ଼ୀ ପିନ୍ଧିକିରି ଆସିଥିଲେ ସେଇଟା ହେଉଛନ୍ ତାର ମା ଆଉ ତ ମୋର ଖୁଡ଼ି ଦୀପାଲିର ମା ତାକେ ତ ଦେଖିଥିବେ ମୋର ପ୍ରାୟ ଭିଡ଼ିଓରେ ଆସି ମୋର ଖୁଡ଼ି ଆଉ ଆପଣମାନଙ୍କୁ କେନ୍ତା ଲାଗୁଛେ ଦେଖୁନ୍ ବହୁତ ଭଲ ଲାଗ୍ଲା ବିହା ତ ସରିଗଲା ନହେଥିଲେ କହୁଛ ଗୋଟେ ହେଲା ବୋଲେ ବହୁତ ଖରାପ ଲାଗ୍ସି ଆଉ ଆମେ ଛୁଆ ଦେଲୁ ବି ତାର୍ ସାଙ୍ଗେ ଆମେ ଦୁଇ ଜଣ ଏକା ସାଙ୍ଗ କରୁନ୍ ଇଏ ହଉ ମୁଇଁ ତ ଏନ୍ତା ରହିଛୁଁ ବୁଢ଼ାନ୍ ବି ହଉଁ ସାଙ୍ଗ ବି ହଉଁ ସବୁ ଦୁଇଜଣ ଆଉ ଆମର୍ ଜାତିର ସମସ୍ତେ ଆସନ୍ ପୂଜାପାଠ କରସନ୍ ଆମର୍ ବହୁ ଗୋଟେ ଅନ୍ ପୂଜାପାଠ କରସନ୍ ଆଉ ଯାଏସନ୍ ଆଉ ଏଇଟା ଦେଖୁନ୍ ସେ ଯେନ୍ ପ୍ୟାନ୍ ପଲଟେ ଯାଇଥିଲୁ ସେ ପ୍ୟାନ୍କେ ଏଇଟା ଗଧଉଛନ୍ ଏଇଟାକେ ସମସ୍ତେ ମା ବୋହୂ ମାନେ ସମସ୍ତେ ମୋର ମା ଅଛେ ବାକି ସବୁ ମୋର ବୋହୂ ମାନେ ଏଇଟା ଗଧଉଛନ୍ ବହୁତ ଥଣ୍ଡା ବି ଲାଗୁଥିବା ତାହାକେ ଯେହେତୁ ବନ୍ଧର ପ୍ୟାନ୍ ଆଣିଥିଲୁ ପଲଟେ କରି ଆଉ ଏଇଟା ବାହାରକେ ନେଇଛନ୍ ବାଡ଼ୁଆ ଠେକି ଫଟାବାର୍ ଲାଗି ମା ସାଙ୍ଗ ଦେଇଛେ ବୋହୂମାନ୍କେ ବତଉଛେ କେନ୍ତା କରି କରିବେ କାଣା ଯେ ଆଉ ଦୌଡ଼ି କରି ପଲେଇ ଆଇବା ବୋଲେ ଭଲ୍ସେ ସୁଟିଂ ନେଇ କରି ହେଲା ଦୀପାଲିକେ ପଠେଇଥିଲି ସେ ଯେନ୍ତା ପାର୍ଲା ହେନ୍ତା ବଡ଼ କରିଦେ ସେ ସୁଟିଂ ବୋଲୁନ୍ ତ କରିଛେ ଠେଙ୍କି ଫଟାବାରଟା ସେ ସୁଟିଂ ନେଇ କରିନ ପୁରା ଦୌଡ଼ି ଆଇବାର ତ ସୁଟିଂ କରିଛେ ଏଇଟା ଠିକ୍ ପ୍ୟାନ୍ ରୁଟୁବେ କି ସେ ଦୌଡ଼ି କରି ଯିବା ଆଉ କିନ୍ତୁ ସେମାନେ କାଁ କରିବେ ସେ ଜଗେଇ ଦୀପାଲିଟା ଯେନ୍ତା ସେନ୍ତା କରି ସେ ସୁଟିଂ କରିଦେସି ଘେ ତ ରହୁଛେ ସାଙ୍ଗମାନେ ଆଜିର ବ୍ଲଗ୍ ଏତ୍କି ଜୁହାର୍।